फूल केवल ठाकुरଙ୍କ पूजा ପାଇଁ ନୁହେଁ ବରଂ ତାର ଅନେକ ଉପକାର ଗୁଣ ପାଇଁ ମଧ୍ୟ ରହିଛି। ଅନେକ ଫୁଲ ମଧ୍ୟରେ ଅନେକ ପ୍ରକାରର ଉପକାରୀ ଗୁଣ ରହିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ମନ୍ଦାର ଫୁଲ। ଫୁଲକୁ ଆମେ ସାଜସଜ୍ଜା ପାଇଁ ବ୍ୟବହାର କରୁ, ମାତ୍ର ବେଳେବେଳେ ଏହା ଆମ ସ୍ୱାସ୍ଥ୍ୟକୁ ବି ସୁଧାରି ଦେଇପାରେ। ସେଥିମଧ୍ୟରୁ ଅନ୍ୟତମ ଫୁଲ ହେଉଛି ମନ୍ଦାର ଫୁଲ। ଔଷଧୀୟ ଗୁଣରେ ଭରପୁର ଅନେକ ଫୁଲ ମଧ୍ୟରୁ ମନ୍ଦାର ଅନ୍ୟତମ। एकथा खूब कम लोक जानिथांती जे फुलरे भी एभली चमत्कार गुण अछि। उच्च रक्तचापको ठीक करबा पई मंदार फुल एक अव्यर्थ औषध परि काम करे। रक्तचाप रोगी माने मंदार फुलर रस पीवा द्वारा सेवनक रक्तचापको नियंत्रण रखा जाय पारे। मंदार फुलरे विटामिन सी प्रचुर परिमाण रहिताय। सेति यह केश उपुड़िथिबा भली अनेक समस्यार मुक्ति देଥାଏ। यह केशको रासायनिक प्रभाव बचाई थाए। सेति उत्तम केश चाहुथिले मंदार रस केशर रखंतु। এই ফুলର চা ଏବଂ ସରବତ ମଧ୍ୟ ପ୍ରସ୍ତୁତ କରି ଆପଣ ପିଇପାରିବେ। ଏହାର ସରବତ ପ୍ରତିଦିନ ପାନ କରିବା ଦ୍ୱାରା ଶରୀର ଥଣ୍ଡା ରହିଥାଏ ଏବଂ ଜ୍ୱର, ନାକରୁ ରକ୍ତ ବୋହିବା, ମୁଣ୍ଡ ବ୍ୟଥା ଓ ଯାଦୁ ଆଦି ରୋଗକୁ ଦୂର କରିଥାଏ। ଏଥିସହିତ ହୃଦୟ ଏବଂ ମସ୍ତିଷ୍କକୁ ଶକ୍ତି ପ୍ରଦାନ କରିଥାଏ। ମନ୍ଦାର ଫୁଲ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଏହାର ରସ ଶରୀରରେ ଥିବା ଅତ୍ୟଧିକ କୋଲେଷ୍ଟ୍ରଲକୁ କମାଇବାରେ ମଧ୍ୟ ରାମବାଣ ଭଳି କାମ କରିଥାଏ। ରିପୋର୍ଟ